ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ। ପଦବୀଟାର ନାଁ ରହିଛି ୟୋଗା ଟିଚର। ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ଏ ୟୋଗା ସାଇନ୍ସ କିମ୍ବା ହ୍ୟୁମାନ୍ କନସିଅସ୍ ଆଣ୍ଡ ୟୋଗା ସାଇନ୍ସ, ଅଥବା ବିଜି ଡିପ୍ଲୋମା ଯଦି ୟୋଗାରେ କରିଛନ୍ତି, କିମ୍ବା କୌଣସି ସାର୍ଟିଫିକେଟ୍ କୋର୍ସ ଯଦି ୟୋଗାରେ କରିଛନ୍ତି, ତାହେଲେ ଆପଣ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏଥିପାଇଁ କେବଳ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, କୌଣସି ଏକ୍ଜାମ୍ ନାହିଁ। ଯେଉଁ କ୍ୟାଣ୍ଡିଡେଟ୍ଙ୍କର ଏକ୍ସପେରିଏନ୍ସ ଅଥବା ଅଭିଜ୍ଞତା ଥିବ ୟୋଗା ଟିଚିଂରେ, ସେମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ। ଗୋଟେ ସେସନ୍ ରହିଛି 90 ମିନିଟ୍ର, ପର୍ ସେସନ୍ ପିଛା ଆପଣ 300 ଟଙ୍କା ପାରିଶ୍ରମିକ ରହିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଅଭିଜ୍ଞତା ସାର୍ଟିଫିକେଟ୍ ଯେଉଁ ରହିଛି, ଆପଣ ଏକ୍ସପେରିଏନ୍ସ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, 2 ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍, ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ ରହିଛି 14 ଫେବୃଆରୀ 2019, ଦିନ 10 ଘଣ୍ଟାରୁ 12 ଘଣ୍ଟିଆ ମଧ୍ୟରେ। ସ୍ଥାନ ରହିଛି ଅଫିସ୍ ଅଫ୍ ଦ CDM ଆଣ୍ଡ PHO କେନ୍ଦ୍ରାପଡ଼ା। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ PDF ଲିଙ୍କ୍ଟି ପାଇବେ, PDFକୁ ଡାଉନଲୋଡ଼୍ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନ୍ଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଇନ୍ଷ୍ଟାଗ୍ରାମ ଲିଙ୍କ୍ଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।